ନମସ୍କାର ଦର୍ଶକ ବନ୍ଧୁ, ଆଜି ସୋମବାର। ଆସନ୍ତୁ ଜାଣିବା 12ଟି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟଫଳ କେମିତି କଟିବ ଆଜିର ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ଅଛି, କିନ୍ତୁ କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ତାଗିଦା କାରଣରୁ ସ୍ଥଗିତ କାମକୁ ପୂରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ବିବାଦୀୟ ଘଟଣାରେ ନୀରବତା ଅବଲମ୍ବନ ନ କଲେ ସମସ୍ୟା ଉପୁଜିପାରେ। ଦ୍ୱିଜା ନକ୍ଷତ୍ର ହେତୁ ବ୍ୟବସାୟ, ସାହିତ୍ୟ, କଳା, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ରୋହିଣୀ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଚାପର ସମ୍ମୁଖୀନ ହୋଇପାରନ୍ତି। ପରିବାରର ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବାରୁ ସାମୟିକ ବିଚଳିତ ରହିବେ। ସଭା ସମିତି କିମ୍ବା ଆନୁଷ୍ଠାନିକ କାମରେ ସମ୍ମାନନୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ସାହାଯ୍ୟ କରିବେ। ଯାତ୍ରା, ଜମିଜମା କାରବାର, ବ୍ୟବସାୟିକ ସଂସ୍ଥା, ଆନୁଷ୍ଠାନିକ କାମରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ରାଶିଫଳ। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ସକାଳୁ ସକାଳୁ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ହେବ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସକାଶେ ରଖିଥିବା ଅର୍ଥ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବାରୁ ବ୍ୟସ୍ତତା ବୃଦ୍ଧି ପାଇପାରେ। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ। ପାରିବାରିକ ସ୍ଥିତି, ନୂତନ କର୍ମାରମ୍ଭ, ବ୍ୟବସାୟ ଓ ପରିବହନ ବାଧାପ୍ରାପ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶିର ରାଶିଫଳ। ପୁଷ୍ୟ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ବିବାଦୀୟ ଘଟଣାର ବିଜୟୀ ହେବେ। ଶିକ୍ଷା ଓ ପରୀକ୍ଷାରେ ସନ୍ତାନଙ୍କ କୃତି ଓ କୃତିତ୍ୱ ଲାଭ ସକାଶେ ମନ ଖୁସି ରହିବ। ପାରିବାରିକ କାମରେ ଭାବପ୍ରବଣତା ପରିହାର କଲେ କେତେକାଂଶରେ ଉପକୃତ ହେବେ। ନିଜସ୍ୱ ଚିନ୍ତାଧାରା ଉପଯୋଗ ନ କରି କାମ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏକାଧିକ କାମରେ ଅନୁପ୍ରବେଶ କରିବାରୁ ମାନସିକ ସ୍ଥିରତା ନ ରହିଲେ ମଧ୍ୟ ପ୍ରତ୍ୟେକ କାମ କରିବାକୁ ବାଧ୍ୟ ହେବେ। ମଘା ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ସାଧାରଣ କଥାରେ ବନ୍ଧୁମାନଙ୍କ ସହ ମନମତାନ୍ତର ଦେଖାଦେଇପାରେ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାଇବା ସମସ୍ୟାକୁ ବଢ଼ାଇପାରେ। ସଭା ସମିତିରେ ଯୋଗଦେଲେ ସମ୍ମାନିତ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ଥଗିତ କାମକୁ ପୂରା ଦମରେ କରି ସଫଳତା ହାସଲ କରିବେ। ଆପଣଙ୍କ ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ବନ୍ଧୁବର୍ଗଙ୍କ ଚର୍ଚ୍ଚାକୁ ନେଇ ପ୍ରଶଂସା ଆଣିଦେବ। ବନ୍ଧୁ ମିଳନ ଅବକାଶରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବାର ଆଶା ରହିଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯୋଗୁଁ ଶୁଭ କାର୍ଯ୍ୟରେ ଯୋଗଦେଇ ବସ୍ତ୍ରଭୂଷଣ ଲାଭ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରର ବ୍ୟୟଭାର କ୍ରମଶଃ କମି ଆସିବାର ଏକ ପ୍ରକାର ମାନସିକ ପରିତୃପ୍ତି ଅନୁଭବ କରିବେ। କିନ୍ତୁ ଚାକିରିର କାର୍ଯ୍ୟକ୍ଷେତ୍ରରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ବନ୍ଧୁଙ୍କ ସମ୍ବନ୍ଧରେ ଭାବୁଥିବା କଥାଟି ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ବିଶାଖା ନକ୍ଷତ୍ର ଯୋଗୁଁ ଆଜି ଦିନ ସାରା ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଠିକ୍ ଖବର ଦେବାରେ ଅବହେଳା କରିପାରନ୍ତି, ଯାହାକି ସମସ୍ୟା ସୃଷ୍ଟି କରିବ। ବିବାଦୀୟ ଘଟଣାରେ ପରାଜୟ ଲାଭିଲେ ମଧ୍ୟ ବ୍ୟବସାୟ ମନ୍ଦ ହେବନି। ବନ୍ଧୁଙ୍କ ପରାମର୍ଶରେ ମନୋରଞ୍ଜନ ଜିନିଷ କ୍ରୟ କରିପାରନ୍ତି। ଅନୁରାଧା ନକ୍ଷତ୍ର ଯୋଗୁଁ କୌଣସି ବନ୍ଧୁ ସହ ସମ୍ପର୍କର ବିଚ୍ଛିନ୍ନ ମାନସିକ ସ୍ଥିରତାକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ମୂଳା ନକ୍ଷତ୍ର ଯୋଗୁଁ ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ହାସଲ କରିବେ। ବ୍ୟବସାୟ କ୍ରମଶଃ ବହୁମୁଖୀ ଆକାର ଧାରଣ କରିବା ପାଇଁ ଯୋଜନା କରିପାରନ୍ତି। ଭାତୃ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଆନୁଷ୍ଠାନିକ କାମ, ଭ୍ରମଣ, ରାଜନୀତି, ପ୍ରଶାସନ ପାଇଁ ଦିନଟି ବହୁତ ଭଲ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଧନିଷ୍ଠା ନକ୍ଷତ୍ର ଯୋଗୁଁ ବନ୍ଧୁମାନଙ୍କ ସାହାଯ୍ୟ ନେଇ ପାରିବାରିକ ସମସ୍ୟାର ସରଳ ସମାଧାନ କରିବେ। ଦୀର୍ଘ ଦିନ ପରେ ପିତାମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବାରୁ ଆଶ୍ୱସ୍ତି ଲାଭ କରିପାରନ୍ତି। ବାଣିଜ୍ୟ, ନିର୍ମାଣ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଅପେକ୍ଷାକୃତ ଅସୁବିଧା ଭୋଗିବେ, କିନ୍ତୁ କାମ ହୋଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଖୁସିର ପରିବେଶ ଓ ସମୟ ବଦଳିଯିବା କାରଣରୁ ଅତୀତକୁ ସ୍ମରଣ କରି ଅନୁତାପ କରିବାକୁ ପଡ଼ିପାରେ। ଧନିଷ୍ଠା ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ଘରେ କିମ୍ବା ଯିବା ସମୟରେ ଅସାବଧାନତା ବଶତଃ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। କୌଣସି କଥାକୁ ଭୁଲ ରୂପେ ବିଚାର ନ କରି ଅନ୍ୟ ଦ୍ୱାରା ପ୍ରଭାବିତ ହେଲେ ମସ୍ତ ବଡ଼ ଭୁଲ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଉତ୍ତରା ଭାଦ୍ରପଦ ନକ୍ଷତ୍ର ଯୋଗୁଁ ସାଧାରଣ ପରିଶ୍ରମରେ ବେଶୀ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ ନ କଲେ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଆପଣଙ୍କ ପାଇଁ ସମସ୍ୟାର କାରଣ ପାଲଟିବ। ହଠାତ୍ ଜଣେ ବନ୍ଧୁଙ୍କଠାରୁ ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ଏହି ଭିଡ଼ିଓ ଦ୍ୱାରା ଉପକୃତ ହୋଇଛନ୍ତି, ତେବେ ଆମର ନୂତନ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।